हाय फ्रेंड्स, जय जगन्नाथ। बेंगलुरु मैजेस्टिक देखी पारे देखा जाऊ कौन होगी आगो को आसछि तो बहुत आशा नहीं। देखा जाऊ कौन होछि नहीं। बुलेज मैजेस्टिक बस आसछि सांग पिला गोटे आसछि आसिक दिबा सांगर देखा सुखी टमाटर परिया नहीं तो आशा अछि। गोटे हाथ तो जानती दुख कहानी गोटे हाथ कौन होछि नहीं मु भी जानना। ମୋ ଲାଇଫରେ ତ ବହୁତ କିଛି ହରେଇ ଦେଇଛି ମୁଁ। ଏବେ ନୂଆ ଲାଇଫ ଗୋଟେ ଷ୍ଟାର୍ଟ କରିବା ପାଇଁ ଭାବୁଛି। ଏତେ ତ ଜାଣିଛନ୍ତି ଗାଁରେ ଝଗଡ଼ା ଥିଲା, ଝଗଡ଼ାର ଗାଡ଼ି ଫାଡ଼ି ତ ମୋର ଭାଙ୍ଗି ଦେଇଥିଲେ, ସେଇଥିପାଇଁ ପଳେଇ ଆଇଲି। ଆଉ କଣ କରିବି, ପୁରା ଟ୍ରାଫିକ ଜାମ୍ ଅଛି। ଦେଖାଯାଉ ତ ପହଞ୍ଚି ଗଲି ଆଗର ନେକ୍ସଟ କଣ ହଉଛି ଦେଖାଯାଉ। କଣ କରିବା ଆଉ, ଏକା ଏକା जिंदगी तो ଏରকम କାଟିତେ ପଡୁଛି। ଆଉ ମୁଁ କିଛି ବୁଝିପାରୁନି। ମୋ ଲାଇଫ ଜଗା ମତେ ଏତେ ତଳକୁ ଡାଉନ କରିଦେଲା, ମୁଁ ନିଜେ ବି ବୁଝିପାରୁନି କଣ ମୁଁ କରିବି। ଦେଖିପାରୁଛୁ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି। ଦେଖାଯାଉ ବ୍ରହ୍ମପୁର ଭାଇ ଦି ଜଣ ମିଳିଛନ୍ତି ଆମକୁ। ଭାଇ ବି ସେଇ କଥା କହିଲେ, ତୋ କଥା ଶୁଣି କଣ ହଉଛି ନାହିଁ କିଏ ଜାଣେ। ଏମିତି ସବୁ ହବ, ଘଟିଯିବ ଲାଇଫର। ମୁଁ ବି ଜାଣିନଥିଲି ମୋ ଲାଇଫରେ ଏରା ସବୁ ଘଟିଯିବ କାରଣ। ୱେଟ୍ କରୁଛି ସାଙ୍ଗର, ସାଙ୍ଗ କେତେବେଳେ ଆଉଛି ଦେଖାଯାଉ। ଆସିଲେ ଯିବ ଆଉ ମିଶିକି। ଆଉ ବସିଛି ଏକା ଏକା। ଆଉ ଗୋଟେ ଭାଇ କି ତମର ଏଠି ଛାଡି ଦିଏନି। ଆଉ ଗୋଆରେ ଥିଲି, ଗୋଆରୁ ଆସିଥିଲି, ପୁଣି ରିଟର୍ନ ଆସିଲି ବେଙ୍ଗଲୁରୁ। ବେଙ୍ଗଲୁରୁ ଯାଇଥିଲି ଗୋଆ, ପୁଣି ରିଟର୍ନ ଆସିତେ ପଇଲା। ଆଉ ଏଠି ଛୁଟି ଜମାଟ କରିବା ଆଉ।